ଯେମିତି ସବୁଦିନ ରାତି ପାଇ ହୁଏ ସକାଳ, ସେମିତି ସବୁଦିନ ପରେ ଆଜି ବି ସ୍ୱାମୀଙ୍କ ପାଇଁ ବାଢି ଆଣିଲି କଂସେ ପଖାଳ। ମୁଁ ସିନା ଆଦି ବାବାଙ୍କୁ ରେଡି କରିଦେଲି ଯିବା ପାଇଁ ଅଙ୍ଗନବାଡି, ହେଲେ ମୋ ଆଦି ବାବା ସାଇକେଲରେ ଯାଆନ୍ତି ବୋଲି ଦେଖନ୍ତୁ ଏକା ଏକା କେମିତି ସେ ଦଉଛନ୍ତି ଗାଡି। ଏତେ ସବୁ କାମ ଭିତରୁ ଆରାମ କରିବା ପାଇଁ କିଛି ସମୟ ନେଇଥିଲି ବ୍ରେକ୍। ଆରାମ କରିବା ଭିତରେ ଖାଇଥିଲି ବ୍ରେକଫାଷ୍ଟ ଗୋଟେ କେକ୍। ରୋଷେଇ ତ ମୋର ସରି ଯାଇଥିଲା, ତଥାପି ଖାଇବାକୁ ଇଚ୍ଛା ହେଲା ଭାଜିକି ଶାଗ। ମତେ ବହୁତ ଭଲ ଲାଗେ ଖାଇବାକୁ ଯଦି ଶାଗ ଭଜାରେ ପଡିଥାଏ ମୁଗ। ଏହି ସବୁ ପୁଷ୍ଟିକର ଖାଦ୍ୟ ଖାଇକି ତ ରହିଛି ମୋର ଏଇ ଜାନ୍। ଭାବୁଛି ଭଲ ହେଇଥାନ୍ତା ମୁଁ ଯଦି ହେଇଥାନ୍ତି ଜଣେ ଭେଜିଟେରିଆନ, କାହିଁକି ନା ବହୁତ କମ ଖାଏ ମୁଁ ଆମିଷ। ଗୋଟେ ଥାଳିରେ ଭାତ, ଡାଲମା, ଶାଗ ମୁଗ ଭଜା, ଛଣା ସେଓ, ଟମାଟୋ ଚକଟା ଖାଇବାଟା ଥିଲା ପୁରା ଜବରଦସ୍ତ। ସନ୍ଧ୍ୟା ବେଳେ ଦେଖେଇଲି ଆଦି ବାବାଙ୍କୁ ପାଠ। ଠିକ ପଢା ଶେଷକୁ ତାଙ୍କ ବାବା ଆସି ପହଞ୍ଚିଛନ୍ତି, ତାପରେ ଆଉ କଣ ଚାଲେ ବାପ ପୁଅଙ୍କ ନାଟ। ଆଜି ରାତିରେ ବାପ ପୁଅ ମିଶି ବାହାରି ଗଲେ ଖାଇବାକୁ ଜନ୍ମଦିନର ଭୋଜି, ଆଉ ମୁଁ ବସି ଖାଇବି ଘରେ ଟମାଟୋ ପିଆଜ ଭାଜି। ମୋ ଆଦି ବାବା ଖାଇବାକୁ ଭାରି ଭଲ ପାଆନ୍ତି କେକ୍, ଆଉ ମୁଁ ତାଙ୍କ ପସନ୍ଦ ନାପସନ୍ଦ ଉପରେ ସବୁବେଳେ କରୁଥାଏ ମାର୍କ। ଭିଡିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଥିଲେ ଲାଇକ୍ ସେଟା ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।